ନିଲଜି ଗୋଡ୍ରାମାଲ ଆନ୍ତଃରାଜ୍ୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ। ନୂଆପଡ଼ା ଜିଲ୍ଲା ସିନାପାଲ୍ଲୀ ବ୍ଲକ ଅନ୍ତର୍ଗତ ନିଲଜି ଗୋଡ୍ରାମାଲଠାରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ପତିରାମ ସା ଫୁଟବଲ ପଡ଼ିଆରେ ଆରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8 ଦଳ ଯୋଗ ଦେଇଥିବା ବେଳେ ଆଜିର ଉଦ୍ଘାଟନୀ ମ୍ୟାଚ୍ ନବରଙ୍ଗପୁର ଏବଂ ପଦ୍ମପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏ ମ୍ୟାଚ୍ରେ ପଦ୍ମପୁର ଦଳ 2-1 ବିଜୟୀ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ 4 ନଭେମ୍ବରରୁ ଆରମ୍ଭ ହୋଇ 10 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଝରିଗାଁ ବିଧାୟକ ପ୍ରକାଶ ମାଝି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଲିଙ୍ଗରାଜ ଘି ଭେଲା, ନିଲଜି ସରପଞ୍ଚ ଶ୍ରୀମତୀ ବେଲମତୀ ମାଝି, ଶିକ୍ଷାବିତ୍ ମହେଶ୍ୱର ସା, ଝରିଆ ସା ସମାଜର ସଭାପତି ଗୌରହରି ସା, ପୂର୍ବତନ ସରପଞ୍ଚ ବିକ୍ରମାଦିତ୍ୟ ବାଗ, ସମାଜସେବୀ ପଙ୍କଜ ସା ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟର ସଭାପତି ପ୍ରଦୀପ କୁମାର ପ୍ରଧାନ ଅତିଥି ପରିଚୟ ପୂର୍ବକ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ମୁଖ୍ୟ ଅତିଥି ତଥା ଅନ୍ୟ ଅତିଥିମାନେ 2 ଦଳର ଖେଳାଳିମାନଙ୍କୁ ସ୍ୱାଗତ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍କୁ ଖେଳ ପରିଚାଳକ ଭାବରେ କମଳ ମିଶ୍ର ପରିଚାଳନା କରିଥିବା ବେଳେ ଦେବାଶିଷ ମିଶ୍ର ଏବଂ ଗଜେନ୍ଦ୍ର ନିଆଲ ଲାୟନ୍ସମ୍ୟାନ୍ ଭାବରେ କାର୍ଯ୍ୟ କରିଥିଲେ। ପୁରନ୍ଦର ସୁନାନି ଏବଂ ତରୁଣ କୁମାର ସା ମ୍ୟାଚ୍ର ଧାରା ବିବରଣୀ କରିଥିଲେ। କମିଟିର ଅନ୍ୟ ସଦସ୍ୟମାନେ ଏଥିରେ ସହଯୋଗ କରିଥିଲେ। ସିନାପାଲ୍ଲୀରୁ ଯୁଗଲ କିଶୋର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।